ମୁଁ ନବୀନ ନିବାସ ଆଜି ଆସିଥିଲି ଆଜି ମୋ ନିଜର ପ୍ରାର୍ଥୀପତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ପାଣ୍ଡିଆନ ସାର୍ ଆମର ସଂଗଠନ ସମ୍ପାଦକ ବବି ଭାଇ ଏମାନଙ୍କ ପାଖରେ ଦେବା ପାଇଁ ଆସିଥିଲି। ଗେଟ୍ ପାଖରୁ ସେମାନେ ସେଇଟା ମୋଠୁ ରିସିଭ୍ କଲେ ଏବଂ ସେ କହିବା କଥା ଯେ ଭିତରେ ବହୁତ ଭିଡ଼ ଅଛି, କିଛି ମିଶ୍ରଣ ପର୍ବ ଏଇଭଳି କିଛି ଗୋଟାଏ ଚାଲିଛି ଭିତରେ, ତେଣୁ ଆପଣ ମୋ ସହିତ ମୋର କେନ୍ଦ୍ରାପଡ଼ାରୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ବି ଗୋଟେ ମିନିଟ୍ କେବଳ ଦେଖା କରିକି ତାଙ୍କର କଥା କହିଥାନ୍ତେ, କିନ୍ତୁ ସେମାନେ ଗେଟ୍ ପାଖରେ ଆମକୁ ଅଟକାଉଛନ୍ତି ଏବଂ ଭିତରେ ଭିଡ଼ ଅଛି, କିଛି କାମ ଅଛି, ନିଶ୍ଚିତ କାମ ଥିବ ଆମେ ସେଇଟା ବିଶ୍ୱାସ କରୁଛୁ ତାଙ୍କ କଥାରେ। କାରଣ ବର୍ତ୍ତମାନ ଯେଉଁ ଭଳିଆ ଗୋଟେ କ୍ରୁସିଆଲ ଟାଇମ୍, ଯେଉଁ ସମୟରେ ଆମର ନେତାମାନେ ମଧ୍ୟ ବ୍ୟସ୍ତ ଥିବେ, ମିଶ୍ରଣ ହେଉଛି, ଟିକେଟ୍ ବଣ୍ଟା ହେଉଛି ନିଶ୍ଚିତ ଭାବରେ, କିନ୍ତୁ କେନ୍ଦ୍ରାପଡ଼ା ଉପରେ ଏପର୍ଯ୍ୟନ୍ତ କୌଣସି ସେମାନେ ନିର୍ଣ୍ଣୟ ନେଇନାହାନ୍ତି। ମୁଁ ଭାବୁଛି ଯେ ମୋତେ ମିଳିବ ବୋଲି, ମିଳିବନି ବୋଲି ଭାବିଥିଲେ ମୁଁ କାହିଁକି ଆସିଥାନ୍ତି। ଆମେ 100% ସିଓର ଯେ କେନ୍ଦ୍ରାପଡ଼ା ପାଇଁ ଯଦି ବିଚାରକୁ ସେମାନେ ନେବେ ତାହେଲେ ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱକୁ ସର୍ବପ୍ରଥମେ ନେବା ଉଚିତ। ପୂର୍ବତନ ବିଧାୟିକା ମୁଁ କେନ୍ଦ୍ରାପଡ଼ାର 9 ରୁ 14 ପରଠାରୁ ମଧ୍ୟ ସବୁବେଳେ ମୁଁ ଲୋକଙ୍କର ସୁଖ ଦୁଃଖରେ ସାମିଲ ଅଛି। ମୋ ଅଞ୍ଚଳ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ମିଶିକି ଏକାକାର ହୋଇକି ରହିଛି, ସବୁ ସମସ୍ୟାରେ ଲୋକଙ୍କ ସାମ୍ନାରେ ଠିଆ ହୋଇଛି। ଏବଂ ଯଦି ଏବେ ବିଜୁ ପରିବାରକୁ ଏକଜୁଟ କରାହେଉଥାଏ ତାହେଲେ ମୁଁ ତ ଭାବୁଛି ସର୍ବପ୍ରଥମେ ପ୍ରହ୍ଲାଦ ମଲ୍ଲିକଙ୍କ ପରିବାର ହେଉଛି ପ୍ରଥମ ବିଜୁ ପରିବାର। ତେଣୁ ଆପଣ ନଳିନୀ ମହାନ୍ତିଙ୍କ ପୁଅ ହୁଅନ୍ତୁ ବା ଏପଟେ ବିଜୟ ମହାପାତ୍ରଙ୍କ ପୁଅ ହୁଅନ୍ତୁ, ତା ସହିତ ପ୍ରହ୍ଲାଦ ମଲ୍ଲିକଙ୍କର ନାଁକୁ ମଧ୍ୟ ଯୋଡ଼ିବାର ଆବଶ୍ୟକତା ରହିଛି। ଏବଂ କେନ୍ଦ୍ରାପଡ଼ାରେ ଯଦି ଆଜି BJDର ଗଡ଼ ହୋଇଥାଏ କେନ୍ଦ୍ରାପଡ଼ା, ତା ପଛରେ ହିଁ ତା'ର ମୂଳ ଭିତ୍ତିରେ ହିଁ ପ୍ରହ୍ଲାଦ ମଲ୍ଲିକ ଅଛନ୍ତି। କାରଣ ସେଠି 5-5 ନିର୍ବାଚନ ମଣ୍ଡଳୀରୁ ପାଟକୁରା, ବରିଡେରାବିସ୍, କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡେଇ ଏ 5 ଜାଗାରୁ ଗୋଟିଏ ନେତା ଜିତିବା, ସବୁଠୁ ଜିତିକି ଆସିବା, ମୁଁ ଭାବୁଛି ବୋଧେ କେଉଁ ନେତା ସେଭଳି ନିଜର ନିର୍ବାଚନ ମଣ୍ଡଳୀକୁ ଛାଡ଼ିକି ଅନ୍ୟ ଗୋଟେ ନିର୍ବାଚନ ମଣ୍ଡଳୀରୁ ଜିତି ଲଢ଼ିକି ଜିତିକି ଆସିବା କଷ୍ଟକର। ଶଶିଭୂଷଣ ବେହେରାଙ୍କୁ ଯେହେତୁ ସେ ଆମର ବର୍ତ୍ତମାନର ବିଧାୟକ, ତାଙ୍କୁ ହୁଏତ ନେଇକି ଆସିଥିବେ, କିନ୍ତୁ ଆପଣମାନେ ହିଁ ପ୍ରକୃତରେ ହେଉଛନ୍ତି ଜନସାଧାରଣଙ୍କର ଚକ୍ଷୁ ପରି। ଆପଣମାନେ ହିଁ କହିପାରିବେ ଯେ ଶଶିଭୂଷଣ ବେହେରାଙ୍କର ବର୍ତ୍ତମାନର ସ୍ଥିତି ଏବଂ ସିପ୍ରା ମଲ୍ଲିକର ବର୍ତ୍ତମାନର ସ୍ଥିତି କେନ୍ଦ୍ରାପଡ଼ାରେ କ'ଣ ଅଛି, ସେଇଟା ଆପଣମାନଙ୍କର ସର୍ଭେ, ଆପଣମାନଙ୍କର ରିପୋର୍ଟ ହିଁ ଯିବା ଉଚିତ ଯେ ପ୍ରକୃତରେ। ଏବଂ ଦ୍ୱିତୀୟ ଆଉ ଗୋଟେ ପଏଣ୍ଟ ହେଉଛି 33% ଆପଣ ମହିଳାମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ ଦଳୀୟ ଭିତ୍ତିରେ ସ୍ଥିର କରାହେଇଛି। ଏଇଟା ଗୋଟେ ଦଳର ଏଇଟା ଗୋଟେ ପଲିସି ନିଆହେଇଛି ମହିଳା ବିକାଶ ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ। ତାହେଲେ କେନ୍ଦ୍ରାପଡ଼ାରେ କାହାକୁ ଦେଲେ, କେଉଁ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ଦିଆଗଲା? କେନ୍ଦ୍ରାପଡ଼ାରେ 4 ତ ଆମର ଭାଇମାନଙ୍କୁ ସେଠି ମିଳିଛି, ଆଳିରେ ପ୍ରତାପ ଦେବଙ୍କୁ, ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ, ଧ୍ରୁବ ସାହୁଙ୍କୁ ରାଜନଗରରେ, ପାଟକୁରାରେ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ଦେଲେ। ଜଣେ ତ ମହିଳା କିଏ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଗୋଟେ ତ ନିର୍ବାଚନ ମଣ୍ଡଳୀକୁ ମହିଳାକୁ ଦେବାର ଆବଶ୍ୟକତା ଅଛି, ସେଇଟା ମଧ୍ୟ ଆଉ ଗୋଟେ ଦାବି ଆମ ତରଫରୁ ରହିଛି। ମୋ ସହିତ ବହୁତ ମହିଳା ଆସିଛନ୍ତି, ସମସ୍ତେ ତାଙ୍କର ଦାବି ରଖିଛନ୍ତି ଯେ କେନ୍ଦ୍ରାପଡ଼ାକୁ ମହିଳା ହିଁ କରାଯାଉ, ଏଇଟା ଗୋଟେ ପ୍ରଥମ ଦାବି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ସେଇଟା ଯେତେବେଳେ SC କନ୍ଷ୍ଟିଚୁଏନ୍ସି ଏବଂ ସେଠି ଯେଉଁ ଭୋଟ ପରସେଣ୍ଟେଜ୍ ଅଛି ସବୁଠୁ ବେଶୀ, ମୋର ଦେନ୍ 60% ଭୋଟ ଆମର ରହିଛି ସେଠି। ତେଣୁ ମୁଁ ଆଶା କରୁଛି ଏସବୁ ପଏଣ୍ଟକୁ ଆମେ ଯଦି ବିଚାରକୁ ନେବା, ଦଳ ଯଦି ତାକୁ ବିଚାରକୁ ନେବ, ନିଶ୍ଚିତ ଭାବରେ ସବୁଠୁ ଆଗରେ ମୋର ପ୍ରାର୍ଥୀତ୍ୱ ରହିବ। ଆମେ ସେ ନିବେଦନ ରଖିକି ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସିଏ ହିଁ ବାଛିଥିଲେ ଆମକୁ, ସିଏ ହିଁ ବାଛିଥିଲେ ପ୍ରଥମ ଥର ଯେତେବେଳେ ବିଧାୟିକା କରିଥିଲେ, ସିଏ ହିଁ ବାଛିଥିଲେ। କେଉଁଠି ଯଦି ଭୁଲ ହେଇଛି ଭାବୁଛନ୍ତି ସେ,
ତାହେଲେ ତାକୁ କ୍ଷମା କରି ଆଉ ଥରେ ମୋତେ ବାଛିବା ପାଇଁ ମୁଁ ମୋର ନିବେଦନ ରଖୁଛି। ଆଇଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।